ପୁଣି ପେଟ୍ରୋଲ ଟାଙ୍କିରୁ ପାଣି ଅଭିଯୋଗ। ରାଉରକେଲାର 19 ନମ୍ବର ସେକ୍ଟରରେ ଏକ ପେଟ୍ରୋଲ ପମ୍ପରୁ ତେଲ ପକାଇ ହଟହଟା ହୋଇଛନ୍ତି ଜଣେ ବ୍ୟକ୍ତି। ଗତ ଗୁରୁବାର ଦିନ ରାତିରେ ଅଭିଷେକ ମଲ୍ଲିକ ନାମକ ଜଣେ ବ୍ୟକ୍ତି କାରରେ ପେଟ୍ରୋଲ ପକାଇବା ପରେ ଗାଡ଼ି ଷ୍ଟାର୍ଟ ହୋଇନଥିଲା, ଯାହାକୁ ନେଇ ସେ ପେଟ୍ରୋଲ ପମ୍ପ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେମାନେ ଶୁଣିନଥିଲେ। ଶେଷରେ ମଲ୍ଲିକ ପୋଲିସକୁ ଖବର ଦେଇଥିଲେ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପେଟ୍ରୋଲର ମାନ ଯାଞ୍ଚ କରିଥିବା ବେଳେ ପମ୍ପରୁ 2 ବାଲ୍ଟି ପାଣି ବାହାରିଥିଲା। ତେବେ ଘଟଣାକୁ ନେଇ ଗାଡ଼ି ମାଲିକ କ୍ଷତିପୂରଣ ଦାବି କରିବା ସହ କାର୍ଯ୍ୟାନୁଷ୍ଠାନ ଲାଗି ଯୋଗାଣ ବିଭାଗକୁ ନିବେଦନ କରିଛନ୍ତି। ଗାଡ଼ି ଖୋଲିକି ପମ୍ପରୁ କହିଲେ ଆପଣଙ୍କର ଡିଜେଲ ବଦଳରେ ପାଣି ଆସୁଛି। ତ ମୁଁ ପେଟ୍ରୋଲ ପମ୍ପରେ ଯେତେବେଳେ କହିଲି ସେ କଥା, ପେଟ୍ରୋଲ ପମ୍ପ ବାଲା ଡିନାଏ କଲେ। ବଟ୍ ଏନିହାଉ ମୁଁ ଗାଡ଼ି ଟୋ କରିକି ପେଟ୍ରୋଲ ପମ୍ପକୁ ଆଣିକି ତାଙ୍କ ସାମ୍ନାରେ ସେ ସାଇଡ଼୍ରେ ଗୋଟେ ମେକାନିକ୍ ଅଛି, ଖୋଲେଇବା ଦ୍ୱାରା ଗାଡ଼ିରୁ 48 ଲିଟର ପୁରା ଡିଜେଲ ରିକଭରି କରାହେଲା। ସେ 48 ଲିଟର ଯାହା ଲିକ୍ୱିଡ଼ ରିକଭର ହେଲା, ତା ଭିତରେ 7 ଲିଟର ମିଳିଲା ଆପଣଙ୍କର ପାଣି ଆଉ କଚଡ଼ା। ତା ଦେହରୁ 3 ଲିଟର, 3.5 litre sample 19 number police station sample collect କରି ରଖିଛି ଏବଂ around 1.5 to 2 litre sample ମୁଁ ନିଜେ କଲେକ୍ଟ କରି ପାଖରେ ରଖିଛି। ବାକି 2 ଲିଟର ସେମାନେ ଡେଷ୍ଟ୍ରୟ କରିଦେଇଛନ୍ତି ତାପରେ।